ଓଡ଼ିଆ ଗ୍ରାମାର। ଓଡ଼ିଆ ଗ୍ରାମାର କେମିତି ପଢ଼ିଲେ ଏଇ ଅଳ୍ପ କିଛି ଦିନ ଭିତରେ ତମେ ପଢ଼ିକି ବହୁତ ବଢ଼ିଆ ମାର୍କ ରଖିପାରିବ, ଶୁଣ। ଓଡ଼ିଆ ଗ୍ରାମାର ଏମିତି ନୁହଁ କି ଯେ ତମେମାନେ ବିଲକୁଲ ପଢ଼ିନ, ତମେମାନେ କିଛି ନା କିଛି ଜାଣିଥିବ। ତାହେଲେ ଏଇ ଅଳ୍ପ କିଛି ଦିନ ଭିତରେ କେମିତି ରିଭିଜନ କଲେ ତମେମାନେ ବହୁତ ବଢ଼ିଆ ମାର୍କ ରଖିପାରିବ, ସେଇଟା ଆଜି ମୁଁ ତମମାନଙ୍କୁ କହିବାକୁ ଯାଉଛି। ଶୁଣ, ଯଦି ତମେମାନେ ଭଲସେ ଟିକେ ପଢ଼ି ଦେଇଛ ଗୋଟେ ଥର, ତାହେଲେ ତମେମାନେ କ'ଣ କରିପାରିବ? ମାତ୍ର ଗୋଟେ ଦିନରେ ତମେମାନେ ତାକୁ ରିଭିଜନ କରିପାରିବ। କେମିତି ରିଭିଜନ କରିବ, ଶୁଣ। ତମେ ଗୋଟେ ଦିନକୁ ଦି ଭାଗରେ ଡିଭାଇଡ୍ କରିଦେବ। ମାନେ ଫର୍ଷ୍ଟ ତମେ ଯେତିକି ମନେକର 12 ଘଣ୍ଟା ତମେ ଦିନକୁ ପଢୁଛ, ତାହେଲେ ତମେ ଫର୍ଷ୍ଟ 6 ଆୱାର୍ସ ଗୋଟେ ପାର୍ଟ ପଢିବ ଏବଂ ଅଲଗା 6 ଆୱାର୍ସ ଅଲଗା ପାଠ ପଢିବ। କେମିତି ଦେଖ, ତମେ ଫାଷ୍ଟ କିଛିଟା ଫାଷ୍ଟ କିଛି ଘଣ୍ଟା କେମିତି ପଢିବ? ତମେ ଛନ୍ଦ, ଅଳଙ୍କାର, ଷତ୍ୱବିଧି, ଣତ୍ୱବିଧି ଏଗୁଡ଼ା ରହିଲା ଏବଂ ରୂଢ଼ି, ଲୋକବାଣୀ ଏଗୁଡ଼ାକ ପଢ। ଏଗୁଡ଼ାକ ପଢିବା ଦ୍ୱାରା କାହିଁକି ଗୋଟେ ଟିକେ ଭାଷ୍ଟ ପାର୍ଟ ଗୁଡ଼ାକ ତମର, ଏଇଟା ପଢିବା ପାଇଁ ବହୁତ ଟାଇମ୍ ଲାଗେ। ତ ସେଇଥିପାଇଁ ତମେ ଫାର୍ଷ୍ଟ ଫାଷ୍ଟ କିଛି ଘଣ୍ଟା ପଢିପାର କିମ୍ବା ଲାଷ୍ଟ କିଛି ଘଣ୍ଟା ଏଇଟା ପଢିପାର ଏବଂ ଅନ୍ୟ ବାକି ତକ ସମୟରେ ତମେ କ'ଣ କରିବ? ବାକି ଯୋଉଗୁଡ଼ାକ ବଳିଗଲା, ସେଗୁଡ଼ାକ ପଢ। ହେଲା, ଏମିତି ପଢିବା ଦ୍ୱାରା କ'ଣ ହବ ନା, ତମେ ଯଦି ଟିକେ କମ୍ପ୍ଲିଟଲି ଟିକେ ମାନେ ନିଜକୁ ଡିଟରମାଇନ୍ କରିକି ଟିକେ ଇଫେକ୍ଟିଭଲି ତମେ ଯଦି ସବୁଗୁଡ଼ାକ ପଢି ଦଉଛ, ତାହେଲେ ନୋ ଡାଉଟ୍ ତମର ସବୁ କିଛି କମ୍ପ୍ଲିଟ୍ ହେଇଯିବ। ତେଣୁକରି ତମେ ଫାର୍ଷ୍ଟ କିଛି ଘଣ୍ଟା ଛନ୍ଦ, ଅଳଙ୍କାର, ଷତ୍ୱବିଧି, ଣତ୍ୱବିଧି ଏବଂ ରୂଢ଼ି, ଲୋକବାଣୀକୁ ଯଦି ତମେ ପଢି ଦଉଛ, ତାହେଲେ ତମର ଭଲ ହବ। ତାପରେ ଅଲଗା କିଛି ଘଣ୍ଟା ତମେ ମାନେ ଟୋଟାଲ ଆଉ ବାକି ଯାହା ଯାହା ରହିଲା, ସେଗୁଡ଼ାକୁ ପଢ। ଏମିତି ଉପରେ ପଢିଲେ ତମେ ବହୁତ ବଢିଆ ମାର୍କ ରଖିପାରିବ। Okay, all the best for your exam.